ମୋର ନାମ ହେଉଛି ରାଜେଶ। ଆଉ ଆଜି ମୁଁ ଯେଉଁ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି, ସେ କାହାଣୀଟି ମୋ ସହିତ ଘଟିଥିଲା ଏହି ବର୍ଷ ଗଣେଶ ପୂଜା ସମୟରେ। ତେବେ ଏ ଘଟଣାଟି ଘଟୁଥିବା ସମୟରେ ମୋ ସହିତ ଆଉ ଦୁଇ ଜଣ ମଧ୍ୟ ଥିଲେ। ସେମାନେ ହେଉଛନ୍ତି ମୋର ଦୁଇ ସାଙ୍ଗ ରିଣ୍ଟୁ ଆଉ କରଣ। ତେବେ ଆମ ଗାଁ ପାଖ ତାଳଚେର ସହରରେ ବଡ଼ ଧୁମଧାମରେ ଗଣେଶ ପୂଜା ହୁଏ, ଏକଥା ମୁଁ ସବୁ ଲୋକଙ୍କଠାରୁ ଶୁଣିଥିଲି। ତେଣୁ ମୁଁ ଆଉ ମୋ ଦୁଇ ସାଙ୍ଗ ରିଣ୍ଟୁ ଆଉ କରଣ ତାଳଚେର ସହରକୁ ଗଣେଶ ପୂଜା ଦେଖିଯିବା ପାଇଁ ନିଷ୍ପତ୍ତି ନେଲୁ। ତେବେ ଗଣେଶ ପୂଜାର ଦୀର୍ଘ 2 ଦିନ ବିତି ଯାଇଥାଏ ଏବଂ ମୁଁ ଆଉ ମୋ ଦୁଇ ସାଙ୍ଗ ବାହାରି ପଡ଼ିଲୁ ଗଣେଶ ପୂଜା ଦେଖିଯିବାକୁ। ସେଠାରେ ପହଞ୍ଚିବା ପରେ ଆମେମାନେ ଗଣେଶ ପୂଜା ବୁଲି ବୁଲି ଦେଖିଲୁ। ବାସ୍ତବରେ ସେଠାରେ ଅତି ସୁନ୍ଦର ରୂପେ ଗଣେଶ ପୂଜା ହେଉଥିଲା। ରାତି 10 ଯେତେବେଳେ ବାଜିଲା, ମୋ ସାଙ୍ଗ ରିଣ୍ଟୁ କହିଲା ଏଥର ଘରକୁ ଫେରିବା ପାଇଁ, କାରଣ ସେତେବେଳକୁ ଆକାଶରେ ହାଲକା ହାଲକା ମେଘ ମଧ୍ୟ ଢାଙ୍କିବା ଆରମ୍ଭ ହୋଇସାରିଥିଲା। ଆଉ ତାଳଚେର ସହରଠାରୁ ଆମ ଗାଁକୁ ଯିବାକୁ ଯେଉଁ ବାଟଟି ଥିଲା, ସେଥିରେ ପ୍ରାୟ 45 ମିନିଟ୍ ଲାଗୁଥିଲା ଗାଁରେ ପହଞ୍ଚିବା ପାଇଁ। ତେବେ ମୁଁ, ରିଣ୍ଟୁ ଆଉ କରଣ ବେଶୀ ସମୟ ଆଉ ବିଳମ୍ବ ନ କରି ଆମ ଘର ଆଡ଼କୁ ବାହାରି ପଡ଼ିଲୁ। ଏମିତି ଚାଲି ଚାଲି ସେ ତାଳଚେର ସହରର ଜନବସତିଠାରୁ ଆମେ ବହୁତ ଦୂରକୁ ଚାଲି ଆସିଲୁ ଏବଂ ଆରମ୍ଭ ହୋଇଗଲା ସେ ନିଛାଟିଆ ଜଙ୍ଗଲର ସୁନସାନ ରାସ୍ତା। ସେ ସୁନସାନ ରାସ୍ତାରେ ଏମିତି ପ୍ରାୟ ଅଧା ବାଟ ହିଁ ଚାଲି ଚାଲି ଆସିଛୁ କି ଆରମ୍ଭ ହୋଇଗଲା ଅତି ଜୋରରେ ଝଡ଼ ବର୍ଷା। ତେଣୁ ଆମେ ତିନି ଜଣ ଯାକ ସେ ଝଡ଼ ବର୍ଷାରୁ ବଞ୍ଚିବା ପାଇଁ ରାସ୍ତାରୁ ଦୌଡ଼ି ଆସି ସେ ଜଙ୍ଗଲ କାନ୍ଥରେ ଥିବା ଗୋଟେ ବଡ଼ ଝାଙ୍କାଳିଆ ଗଛ ତଳେ ଆଶ୍ରୟ ନେଇଗଲୁ। ସେଠାରେ ଠିଆ ହେବାର ପ୍ରାୟ 10-15 ମିନିଟ୍ ବିତି ଯାଇଥାଏ କି ହଠାତ୍ ସେ ଜଙ୍ଗଲ ଭିତରକୁ ମୋ ନଜରଟା ପଡ଼ିଲା। ମୁଁ ଦେଖିଲି କି ସେ ଜଙ୍ଗଲ ଭିତରେ ମଣିଷ ଆକୃତିର ଗୋଟେ କଳା ଛାଇ ଚୁପଚାପ ଠିଆ ହୋଇଛି। ମୁଁ ଭାବିଲି ଏହା ହୁଏତ ସେ ଅନ୍ଧାର ଜଙ୍ଗଲ ଭିତରେ ମୋର କୌଣସି ଭ୍ରମ ହୋଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ମୋର ଏଇ ଭ୍ରମଟା ଗୋଟେ ଭୟାନକ ସତ୍ୟରେ ପରିଣତ ହୋଇଗଲା। ମୁଁ ଦେଖିଲି କି ସେ କଳା ଛାଇଟା ସେ ଜଙ୍ଗଲ ଭିତରେ ଏପଟ ସେପଟ ଘୂରିବାରେ ଲାଗିଥାଏ। ଜଙ୍ଗଲ ଭିତରେ ସେ ମାନବ ଆକୃତି କଳା ଛାଇକୁ ଦେଖିବା ପରେ ମୋତେ ବହୁତ ଭୟ ତ ଲାଗୁଥିଲା, କିନ୍ତୁ ମୁଁ ରିଣ୍ଟୁ ଆଉ କରଣକୁ ସେ ବିଷୟରେ କିଛି ବି କହିଲି ନାହିଁ, କାରଣ ମୁଁ ଚାହୁଁନଥିଲି କି ସେମିତି ଏକ ପରିସ୍ଥିତିରେ ରିଣ୍ଟୁ ଆଉ କରଣ ଡରନ୍ତୁ। କାରଣ ଏମିତି ଏକ ପରିସ୍ଥିତିରେ ଆମେମାନେ ସେଠାରୁ ଦୌଡ଼ିକି ଯାଇ ମଧ୍ୟ ପାରୁନଥିଲୁ। ତେଣୁ ମୁଁ ଆଉ ବେଶୀ କିଛି କଥା ନ କହି ସେଠାରେ ଚୁପଚାପ ରହିଲି। ବର୍ଷା ସେମିତି ଲାଗି ରହିଥାଏ ଆଉ ମୁଁ ସେ କଳା ଛାଇ ଉପରେ ନଜର ରଖିଥାଏ, କାରଣ ଯଦି କୌଣସି ଅସୁବିଧା ହୋଇଯିବ ତେବେ ମୁଁ ରିଣ୍ଟୁ ଆଉ କରଣକୁ ସଚେତନ କରାଇ ପାରିବି। ତେବେ ଏମିତି ପ୍ରାୟ ବହୁତ ସମୟ ଯାଏ ବର୍ଷା ହେଲା। ସେ କଳା ଛାଇଟା ସେମିତି ସେ ଜଙ୍ଗଲ ଭିତରେ ଏପଟ ସେପଟ ଘୁରି ବୁଲୁଥାଏ। ତେବେ ବର୍ଷା ଛାଡ଼ିଯିବାର ଅଳ୍ପ ସମୟ ଭିତରେ ହିଁ ହଠାତ୍ ସେ କଳା ଛାଇଟା ସେଇଠି କୁଆଡ଼େ ଉଭାନ ହୋଇଗଲା, ମୁଁ ଜାଣିପାରିଲି ନାହିଁ। ବର୍ଷା ଛାଡ଼ିବା ମାତ୍ରେ ରିଣ୍ଟୁ ଆମ ଦୁହିଁଙ୍କୁ ବ୍ୟସ୍ତ ବ୍ୟସ୍ତ ହୋଇ କହିଲା କି ଭାଇମାନେ ଶୀଘ୍ର ଏଠାରୁ ଚାଲ, ନହେଲେ ଯଦି ପୁଣି ଥରେ ବର୍ଷା ହେବ ତେବେ ଆମେମାନେ ଆହୁରି ହଇରାଣ ହେବା। ରିଣ୍ଟୁର କଥା ଶୁଣିବା ପରେ ଆମେମାନେ ସେଠାରେ ଆଉ ଟିକେ ବିଳମ୍ବ କଲୁ ନାହିଁ। ତାପରେ ସିଧା ଯାଇ ନିଜ ନିଜ ଘରେ ପହଞ୍ଚିଗଲୁ। ତେବେ ଘରେ ପହଞ୍ଚିଲା ପରେ ସେଦିନ ରାତିରେ ଆମେମାନେ ଆଉ ବେଶୀ କିଛି କଥାବାର୍ତ୍ତା ନ କରି ନିଜ ନିଜ ରୁମ୍କୁ ଶୋଇବାକୁ ଚାଲିଗଲୁ। ତେବେ ରାତି ପାହି ସକାଳ ହେଲା। ସକାଳ ହେଲା ପରେ ରିଣ୍ଟୁ ବ୍ୟସ୍ତ ବ୍ୟସ୍ତ ହୋଇ ଆମ ରୁମ୍ ଭିତରକୁ ଦୌଡ଼ି ଆସିଲା। ରିଣ୍ଟୁକୁ ଏମିତି ବ୍ୟସ୍ତ ହୋଇ ଆମ ରୁମ୍ ଭିତରକୁ ପଶିବାର ଦେଖି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ। ତେଣୁ ମୁଁ ରିଣ୍ଟୁକୁ ପଚାରିଲି, କିରେ ରିଣ୍ଟୁ, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ବ୍ୟସ୍ତ ହୋଇ କାହିଁକି ରୁମ୍ ଭିତରେ ପଶିଗଲୁ? ରିଣ୍ଟୁ କହିଲା, ଭାଇ ତମେ ବି କ'ଣ କାଲି ରାତିରେ ଦେଖିଛ? ରିଣ୍ଟୁ ମୁହଁରୁ ଏ କଥା ଶୁଣି ମୁଁ ଏ କଥା ତ ଜାଣିଗଲି କି ମୁଁ ଗଲାକାଲି ରାତିରେ ସେ ଜଙ୍ଗଲ ଭିତରେ ଯେଉଁ କଳା ଛାଇକୁ ଦେଖିଛି, ରିଣ୍ଟୁ ମଧ୍ୟ ସେଇଟା ଦେଖିଥିବ। ତଥାପି ମୁଁ ଏ କଥା କନଫର୍ମ କରିବାକୁ ପୁଣି ଥରେ ତାକୁ ଏ ବିଷୟରେ ପଚାରିଲି। ରିଣ୍ଟୁ ମୋ କଥାର ଉତ୍ତର ଦେବାକୁ ଯାଇ କହିଲା, ଗଲାକାଲି ରାତିରେ ଆମେମାନେ ତୋର ଘରକୁ ଫେରିବା ସମୟରେ ବର୍ଷା ହେବାରୁ ଯେଉଁ ଗଛ ମୂଳେ ଆଶ୍ରୟ ନେଇ ଠିଆ ହୋଇଥିଲେ, ସେଠାରେ ଠିଆ ହୋଇଥିବା ସମୟରେ ସାମ୍ନା ଜଙ୍ଗଲ ଭିତରେ ମୁଁ ଗୋଟେ ମଣିଷ ଆକୃତି କଳା ଛାଇକୁ ସେ ଜଙ୍ଗଲ ଭିତରେ ବୁଲିବାର ଦେଖିଲି। ତମେମାନେ ଯେମିତି ନ ଡର ସେଇଥିପାଇଁ ମୁଁ କାହାକୁ କିଛି କହିଲି ନାହିଁ, ଆଉ ବର୍ଷା ଛାଡ଼ିବା ପରେ ତୁମମାନଙ୍କୁ ତତ୍କ୍ଷଣାତ୍ ସେଠାରୁ ନେଇ ଆସିଲି। ତୁମେ କ'ଣ ସେ କଳା ଛାଇକୁ ଦେଖିଥିଲ? ରିଣ୍ଟୁ ମୁହଁରୁ ଏସବୁ କଥା ଶୁଣିବା ପରେ ମୁଁ ମଧ୍ୟ କନଫର୍ମ ହେଇଗଲି କି ରିଣ୍ଟୁ ସେ କଳା ଛାଇକୁ ଦେଖିଛି। ଆଉ ମୁଁ ମଧ୍ୟ ରିଣ୍ଟୁ କଥାରେ ରାଜି ହେଇଗଲି କି କଳା ଛାଇଟାକୁ ମୁଁ ସେ ଜଙ୍ଗଲରେ ଦେଖିଥିଲି। ତେବେ ରିଣ୍ଟୁ ଆଉ ଏକ କଥା କହିଲା, ଯାହା ଶୁଣି ମୋତେ ମଧ୍ୟ ଭୟ ଲାଗିଲା। ରିଣ୍ଟୁ କହିଲା କି ସେ କଳା ଛାଇଟା କାଲି ରାତିରେ ତା ସ୍ୱପ୍ନରେ ଆସିଥିଲା। ସେଇଟା ଗୋଟେ ସ୍ତ୍ରୀ ଲୋକର କଳା ଛାଇ ପରି ଦେଖାଯାଉଥାଏ। ସେ କଳା ଛାଇଟା ସେ ସ୍ୱପ୍ନରେ ତା ରୁମ୍ ଭିତରକୁ ପଶି ଆସି ରିଣ୍ଟୁକୁ ବହୁତ ଜୋରରେ 2 ଚାପୁଡ଼ା ଲଗାଇଲା, ଯାହା ଫଳରେ ରିଣ୍ଟୁ ନିଦରୁ ଉଠି ପଡ଼ିଲା। ଆଉ ଗଲା ରାତିରେ ରିଣ୍ଟୁ ଆଦୌ ଶୋଇନାହିଁ। ତେବେ ରିଣ୍ଟୁ ମୁହଁରୁ ଏ ସ୍ୱପ୍ନର କଥା ଶୁଣି ମୋତେ ମଧ୍ୟ ଟିକେ ଭୟ ଲାଗିଲା। ଆମେ ଦୁହେଁ ହୁଏତ କୌଣସି ସ୍ୱପ୍ନ ଦେଖିନଥିଲୁ, କିନ୍ତୁ ଆଗକୁ ଯେପରି କୌଣସି ଅସୁବିଧା ନ ହଉ ତେଣୁ ଆମେ କେବେ ବି ଆଉ ସେ ରାସ୍ତାରେ ଯିବାକୁ ମନ କଲୁ ନାହିଁ। ତେବେ ସେ କଳା ଛାଇଟା ବାସ୍ତବରେ କ'ଣ ଥିଲା ଆମମାନଙ୍କୁ ତ ଜଣା ନାହିଁ। ଆପଣମାନଙ୍କୁ ଏହି ଘଟଣା ବିଷୟରେ ଜାଣିବା ପରେ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।